ओडिया ब्लॉग्स निरुपमा चैनल को स्वागत करुच्ची। आज हूँ बार मंगलवार आज खराबल है आसिकी मुझे वीडियो बनाऊँ भाविल टे कथाई जाइ नव्या जी फोन देखुची तार आज छुट्टी अच्छी आज ईद समस्त को हापी ईद ईद मुबारक। आज हूँ ओडिया मानकर पूजा हुए तो गाँव में पूजा होती मुझे फटो लगे देखिए आम गाँ घर टे ठाकुर घर देखा गाँव में मंदिर रुए तो सी पूजा करटो मैं लगेदेवे आप देखिए तो खराब है ब्लॉग स्टार्ट करूँ तो खाबार बन भात डाली तरकारी आजिया सैड काकुड़ी आम खाइबु आपड़े कमी गरम होते आज देख पारे ये पक्षपटे मंदिर अच्छी आज पूरा ठाकुर कपड़ा पिंधे पूरा सफा कर मंदिर भावुँ से मैंने भिडियो बन देखे हेल्ले देखे पारे नहीं जल्दी थी डेरी होता पूजा करने देखा जाती सब मैंने पेपर पेपर सब सफा करके नुआ पेपर पकई पूजा कराई कड़े मैंने ये गरम पड़ी दिल्ली में तो आपण मैंने कहे अपने केमती सब गरम पड़ी केमी आ देखी पारे बाहर पटे कि देखा नहीं पानी देखे तो पटे पर पानी दिए तो एमती आज टे कम एपट सेपट सब सर आसिकी बची खरार मोरे ना एमती सब दाग हो जाए छोट छोट तो गवर्नमेंट कहे कौन लगे टे भल होगा सब नबीर स्कूल आज छुट्टी थी तो तार आज सका तार ट्यूशन थिला ट्यूशन छाड़ी आसला बेले आसिकी खाई फोन से फोन देख फोन से देखला नारियल पानी पीला नड़िया पानी पीकि आंब खाइला आंब खाई सारापर पी बस खेलुला खेल फोन देखी से मुझे कहे फोन देख ना कौच टे देखु टे देखु कहीकि दे ना हाय कहीदे हाय कहीदे हाय कहीदे मो डाक फ्रेंड्स कौन डाक हाय कहीदे से राग फोन देखा कथा कह से राग हाय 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 से हाय फ्रेंड्स गोड़ ऊपर भले से सो आ गोटे देखते चुट्टी पूरा सफा कर लंबा कहते हैं लंबा चुट्टी भल हाँ आम वीडियो को टे लाइक करूँ शेयर कर सब्सक्राइब करूँ ओडिया ब्लॉग्स निरुपमा चैनल को आखिर थ बेल आइकन को क्लिक करदे जमीक नुआ नुआ नोटिफिकेशन आपण मानक मिल वीडियो रे कमेंट आसुनी सब्सक्राइबर बढ़ूना एमती तो समस्ते गोटे दी तीन दिन दी तीन दिन वीडियो बन कौन बंद करके छाड़ी मोर भी सेमती हो कहीं टाइम टिके हो कहीं झील ये हसो तो टाइम चलते टे से तो टाइम टिके हो तो जी भी टाइम हो तो सेमती करुचे वीडियो तो पता नहीं कहीं ये सब्सक्राइबर बढ़ना डेली दबा टे संभव होने बिजी हो जाए तो स्कूल आने पुणी नहीं कि दीटा तार
ଘରେ ଆସି ପହଞ୍ଚିଲା 2:30 2:40 ହେଇଯାଉଛି। ଆଉ ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ ଏବେ ଅଛି ଫାଉଣ୍ଡେସନ୍ ଡେ ପାଇଁ, ତ ସେଠି ବି ସେ ପ୍ରିପାରେସନ୍ କରୁଛି, ତ ସେ ପାଇଁ ବି ଟିକେ ଡେରି ହେଉଛି, ସେଥିପାଇଁ ଟାଇମ୍ ଦେବାକୁ ପଡ଼ୁଛି ତା ପାଠପଢ଼ାରେ। ତ ଦୁଇ ତିନି ଦିନ ଛାଡ଼ିକି ମୁଁ ବ୍ଲଗ୍ ଛାଡ଼ୁଛି। ଜାଣିଛି ନୂଆ ବ୍ଲଗ୍ ମାନେ ଯେଉଁମାନେ ନୂଆ ବ୍ଲଗ୍ କରିନାହାନ୍ତି ତ ଡେଲି ଦେବା କଥା, ହେଲେ ମୋତେ ଟିକେ ଟାଇମ୍ ଟିକେ ସର୍ଟ ହେଉଛି। ଆଉ ତା'ପରେ ମୁଁ ମୋର ଅନଲାଇନ୍ ବିଜନେସ୍ ବି ଟିକେ ଟିକେ କରେ, ତ ସେଠି ବି ଟାଇମ୍ ଦେବାକୁ ପଡ଼ୁଛି। ତ ଏମିତିରେ ଆଉ ଏବେ ତ ବାଜିଲାଣି ଆସିକି 2:00, ଆଉ ଟିକେ ପରେ ସବୁଦିନ ଟିଫିନ୍ ନେଇକି ଯାଆନ୍ତି ହଜବେଣ୍ଡ, ତ ଆଜି କିନ୍ତୁ ଟିକେ ନେଇନାହାନ୍ତି, ତାଙ୍କୁ ଜଲ୍ଦି ଯିବାର ଥିଲା ତ ଖାଇବା ପାଇଁ ଆସିବେ, ସେଥିପାଇଁ ବନେଇ ସାରିଲେଣି ତ ଏଇଠି ବସିଛି। ମୁଁ କହିଲି ଆସିଲେ ଆମେ ଖାଇବୁ, ଲେଟ୍ ହେଇଯାଉଛି ଭିଡ଼ିଓ ତ ଆପଣମାନେ ବହୁତ ବୁଝିପାରୁଥିଲେ, ଚାଲନ୍ତୁ ପଛରେ ମିଳୁଛି କାହିଁକିନା ହଜବେଣ୍ଡ ଆସିଲେଣି, ତାଙ୍କୁ ବେପାର ସବୁ ଖାଇକି ସାରୁ କହିଲି ଭାଇ। ଯେମିତିକି ମୁଁ ସକାଳେ ଟିକେ ବ୍ଲଗ୍ ବନେଇଥିଲି ଆଉ ଭାବିଥିଲି କି ଦିନସାରାର କିଛି ବି ଯାହା ବି ମୋ ରୁଟିନ୍ ହେଲା ମୁଁ ତାକୁ ସେୟାର୍ କରିବି, ହେଲେ ହେଇପାରିଲାନି କାହିଁକିନା ଟିକେ ବ୍ୟସ୍ତ ଭିତରେ ରହିଗଲି। ତା'ପରେ ସନ୍ଧ୍ୟାବେଳେ ମୋର ଡ୍ୟାନ୍ସ କ୍ଲାସ୍ର 2 ପିଲା ଆସିଲେ ତ ତାଙ୍କୁ ଡ୍ୟାନ୍ସ ଶିଖେଇଲି, ଆଉ ଛୋଟ ମୋଟ ବହୁତ କାମ ରହିଗଲା, ଆଜି ବହୁତ ବ୍ୟସ୍ତ ରହିଗଲି। ଆଉ ରାତିରେ ମୁଁ ବ୍ଲଗ୍ ଏଇଟା ମାନେ ବନାଉଛି, ମାନେ ଆସିକି 9:30 ଉପରେ ପାଖାପାଖି ହେଲାଣି, ତ ଭାବିଲି ଏଠି ଟିକେ ବସିଛି, ଆସିନାହାନ୍ତି ତ ଟିକେ ବ୍ଲଗ୍ ବନେଇଦେବା, ମାନେ ଆସିସାରିଲେଣି ହଜବେଣ୍ଡ, ହେଲେ ଟିକେ ଯାଇଛନ୍ତି ଏଇଠି ମାର୍କେଟ ଝିଅକୁ ନେଇକି, ତା'ର କିଛି ସ୍କୁଲର ପ୍ରୋଜେକ୍ଟର କିଛି କାମ ଦିଆଯାଇଥିବ ତା'ର କିଛି ସାମାନ ଆଣିବା ପାଇଁ। ଆଉ ହଁ ଟିକେ ଦେଖୁଥିବେ ମୁଁ ଖୋଲା ଏମିତି ଚୁଟି ଛାଡ଼ିକି ଟିକେ ବସିଛି, କାହିଁକି ଏତେ ପ୍ରଥମେ ପୁରା ଝାଳ ତ ଝାଳ, ରୋଷେଇ ଘର କାମ କରିକି ପୁରା ହେଇ, ମୁଁ କହିଲି ଟିକେ ଫ୍ୟାନ୍ ତଳେ ଟିକେ ପବନ ଇଏ ହୋଇଯାଏ ତା'ପରେ ବାନ୍ଧିଦେବି। ଏଇଟା ଦେଖୁଥିବେ ରବର ବ୍ୟାଣ୍ଡଟା। ଆଉ ମୁଁ ଏଇଠି ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି କି ଘରେ କ'ଣ ମାନେ ସମ୍ପର୍କ ମାନେ ନିଜର ଲୋକମାନେ ଯଦି ମାନେ କିଛି ମନ ଦୁଃଖ ଥାଏ କି କିଛି ବି ପ୍ରୋବ୍ଲେମ୍ ଥାଏ, ଯଦି ଆମେ ତାଙ୍କର ପ୍ରୋବ୍ଲେମ୍ କିଛି ମାନେ ଆମେ ତାଙ୍କୁ ଏମିତି ନୁହଁ କି ପ୍ରୋବ୍ଲେମ୍ ସଲ୍ଭ କରିବା ମାନେ କିଛି ମନି ପ୍ରୋବ୍ଲେମ୍ ହେଉ କି କିଛି ବି ହେଉ, ଯଦି ଆମେ ମନି ପ୍ରୋବ୍ଲେମ୍ ଥିବ ଆମେ ସାହାଯ୍ୟ କରିପାରିବାନି କି ଆଉ କିଛି ପ୍ରୋବ୍ଲେମ୍ ଅଛି ଆମେ ତାଙ୍କୁ କିଛି ମାନେ ବେଶୀ ସଲ୍ଭର କିଛି ମାନେ ଆମେ କିଛି ସଲ୍ଭ କରିପାରିବାନି, ହେଲେ ବି ଯଦି ଆମେ ତାଙ୍କ ସହିତ ଦୀପଦ ଭଲରେ କଥା ହେଇଯିବା, ତାଙ୍କୁ ଟାଇମ୍ ଦେବା, ମାନେ ତାଙ୍କ କଥାକୁ ଟିକେ ଶୁଣିବା ମନ ଦେଇ, ଆଉ ତାଙ୍କର ସେ ପ୍ରୋବ୍ଲେମ୍ର କିଛି ବି ଆମେ ସମାଧାନ କରିବୁ, ସମାଧାନ କ'ଣ ମାନେ ତାଙ୍କୁ କିଛି ଭଲ କଥା କହିପାରିବା କି କିଛି ବି ହେଉ ତାଙ୍କୁ ଟିକିଏ ଆମେ ରିଲାକ୍ସ କରିପାରିବା, ତେବେ ବି ତାଙ୍କର କିଛି ମାତ୍ରାରେ କ'ଣ ପ୍ରୋବ୍ଲେମ୍ଟା ମାନେ ତାଙ୍କର ଟିକେ ସଲ୍ଭ ହେଇଯାଏ ଏଇଟା ମୁଁ ଭାବେ। କେତେଜଣ ଏମିତି ଭାବୁଛନ୍ତି ମୋତେ କହିବେ, କେତେଜଣ ଭାବୁଛନ୍ତି ଏମିତି ପ୍ରୋବ୍ଲେମ୍ ଥିବ ଆଉ ତୁମେ ତାଙ୍କୁ କିଛି ସଲ୍ଭ କରିଦେବ, ଆଉ କି ହଠାତ୍ ମନି ପ୍ରୋବ୍ଲେମ୍ ଥିବ ତୁମେ ତାଙ୍କୁ ସାହାଯ୍ୟ କରିଦେବ କି କ'ଣ, ସେଟା ବଡ଼ କଥା ନୁହେଁ। ସମ୍ପର୍କର ମାନେ ମାନେ ସମ୍ପର୍କ ମାନେ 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 କ'ଣ କହିବି ଆଖରିକ ମାନେ ମୁଁ ଏମିତି କହିପାରୁନି, ମାନେ ଯଦି ତୁମେ ସମସ୍ତେ ମିଶିକି ମାନେ ଅଛ ବା କିଛି ବି ମିଶିକି ଅଛ କି ସମସ୍ତ ସହିତ ତୁମର ସମସ୍ତଙ୍କ ସହିତ ସମ୍ପର୍କ ଭଲ ଅଛି ଆଉ ତୁମେ ତାଙ୍କ ସହିତ ଭଲରେ କଥା ହେଇକି ଭଲ ମାନେ ଭଲରେ ସେଇ କଥାକୁ ଅବଜର୍ଭ କରିକି କିଛି ତୁମେ ତାଙ୍କୁ ରିଲାକ୍ସ କରିପାରିଲ, ଭଲ କଥା ହେଇପାରିଲ କି ଟିକେ କିଛି ବି ହେଲ୍ପର ତୁମେ କିଛି ବି ସମାଧାନର କିଛି ବି ମାନେ ବାଟ ବାହାର କରିପାରିଲ, ତାହେଲେ ବି ସେମାନେ ଟିକେ ମାତ୍ରାରେ ଖୁସି ହେଇପାରିବେ। ଆଉ ଏଇଟା ମୁଁ ଭାବେ ସେମିତି ଆଜି ଟିକେ ଛୋଟ ମୋଟ ଟିକେ ପ୍ରୋବ୍ଲେମ୍ ଥିଲା ଯାହାକି ସଲ୍ଭ ତ ପୁରା ହେଇନି କିନ୍ତୁ ମାନେ ଟିକେ ରିଲାକ୍ସ କ'ଣ ମାନେ ମୁଁ ବି ନିଜକୁ ମାନେ ରିଲାକ୍ସ ଫିଲ୍ କରୁଛି କି ତାଙ୍କୁ ହଁ ମୁଁ କିଛି ମାନେ କହିପାରିଲି, କିଛି କଥା ହେଇପାରିଲି, କିଛି ଟାଇମ୍ ଦେଇପାରିଲି,
ଖାଲି ଆମେ ବହୁତ ବଡ଼ ମାତ୍ରାରେ ତାଙ୍କୁ ହେଲ୍ପ କରିପାରିବା, ବହୁତ କିଛି ହେଲ୍ପ କରିପାରିବା କି ଆଉ କିଛି କ'ଣ କରିପାରିବା ସେଟା ନୁହେଁ। ଆମେ ଯଦି ଭଲରେ ଖୁସିରେ ବିପଦ ସମସ୍ତଙ୍କ ସହିତ କଥା ହେଇପାରିବ, ସମ୍ପର୍କ ସେଇଠି ହିଁ ଭଲ ରହିଥାଏ। ଆଉ ଏମିତି ବି ହୋଇଛି କି ନିଜ ଲୋକ ମାନେ ନିଜର ହଉ ବା ସମ୍ପର୍କୀୟ ହଉ କି ଯିଏ ବି ହଉ, ଟିକେ ଚାଲନ୍ତୁ ରୋଷେଇ ଘର ଟିକେ ଟିକେ କାମ ଅଛି, ତ ଯିଏ ବି ହଉ, ତ ଯଦି ଆମେ ସାହାଯ୍ୟ ବି ନ କରିପାରିବା କି ଆମେ ତାଙ୍କୁ ଟାଇମ୍ ନ ଦେଇପାରିବା, ନିଜ ଲୋକ ବି ହଉ ଆମେ ତା ସହିତ କଥା ହେଇପାରିବାନି, କିଛି ନାହିଁ, ପାଖରେ ରହିକି ବି ଆମେ ଭଲ ଯଦି ପଦ କଥା ହଉନୁ, ତ ସେ ସମ୍ପର୍କର କିଛି ମାନେ ମାନେ ଏମିତି ହଁ ଭଲ ମାନେ କେତେବେଳେ କୋଚିତ ଆମେ କଥା ହେଉଯିବା, ଟିକେ ଆମେ ଏମିତି ଟାଇମ୍ ଦେଇପାରୁନୁ କି କ'ଣ ସେମିତି ଅସୁବିଧା ଯେହେତୁ ଟାଇମ୍ ଦେଇପାରିଲେ ଅଲଗା କଥା, କିନ୍ତୁ ଯିଏ ଥାଆନ୍ତି ପାଖରେ ଥାଇକି ବି ତୁମେ ତାଙ୍କୁ କିଛି କଥା ହେଇପାରୁନ କି ସମ୍ପର୍କ ରଖିପାରୁନ, ତ ସେ ସମ୍ପର୍କରେ କିଛି ମାନେ ନଥାଏ। ଚାଲନ୍ତୁ ଆଜି ରୋଷେଇ ସରିଗଲାଣି, ଆଉ କାଲି ମୁଁ ଗୋଟେ ଭାବିଛି ଗୋଟେ ଦେଖିବା ଟାଇମ୍ ଗୋଟେ ଭଲ ଭିଡ଼ିଓଟେ ମୁଁ ଅପଲୋଡ଼ କରିବି। ଆଉ ଆଜି ତ ସମୟ ହେଇଗଲାଣି, ଆଉ ମେ ବି ହଜବେଣ୍ଡ ଆସିବ, ଆମେ ଖାଇବା ପିଇବା ଷ୍ଟାର୍ଟ କରିବୁ। ଆଉ ବହୁତ ଟାୟାର୍ଡ଼ ଲାଗୁଛି, ଆଜି ବହୁତ ବ୍ୟସ୍ତରେ ଟିକେ ଥିଲି, ତ ଯଦି ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମିଳୁଛି ଗୋଟେ ନୂଆ ଭିଡ଼ିଓରେ। ହଁ ସାଇରାମ, ବାଏ, ଗୁଡ଼୍ ନାଇଟ୍।